वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। କୋଭିଡ୍ ସଂକଟ ପାଇଁ ପରୀକ୍ଷା ସ୍ଥଗିତ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନି ନିଷ୍କର୍ଷ, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷା ନେଇ ନବୀନ ନିବାସରେ ଛାତ୍ରଛାତ୍ରୀ। ଯଦି ପରୀକ୍ଷା ବାତିଲ ବି ହୋଇଯାଏ କେମିତି ମାର୍କ ଦିଆଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଆମେ ଯିବନି, କଣ ବୟସ୍କ ଲୋକ ଯିବେ? ସେଟା ସରକାର ଡିସାଇଡ୍ କରିବେ, ତୁମେ ନୁହଁ। ମୁଁ ବୁଝିବାନି, ତୁମ ମା ଶତ୍ରୁ ये सब जहाँ भी है ये सब तम्मा मानों का पाई नहीं है। मारे तू भूला हो जाएगा, ये सब तम्मा कुमान।